ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓରେ ଆମେ ୟୁନାଇଟେଡ୍ ବ୍ରୁୱରିଜ୍ ଲିମିଟେଡ୍, ଇଏ କମ୍ପାନୀର ଆମେ ଗୋଟେ କ୍ୱିକ୍ ଆନାଲିସିସ୍ ଦେଖିବା। ତମେ ଜାଣିଛ କି ନାହିଁ ଏ କମ୍ପାନୀ ବିଷୟରେ, ମୋତେ କୁହ। ଯିଏ ଆମର କିଙ୍ଗ ଫିସର ବିୟର ତିଆରି କରେ, କିଙ୍ଗ ଫିସର ବିୟର ତିଆରି କରେ, ଏ କମ୍ପାନୀ ବିଷୟରେ ଆମେ ଆନାଲିସିସ୍ କରିବା। ବିଜନେସ୍ ଷ୍ଟ୍ରେନ୍ଥ କ'ଣ? ଷ୍ଟ୍ରଙ୍ଗ ବ୍ରାଣ୍ଡ ପାୱାର ଅଛି। ସମସ୍ତେ ଜାଣିଛନ୍ତି, କିଙ୍ଗ ଫିସର ନାଁ କହିଲେ ଗୋଟେ ବିୟର କମ୍ପାନୀ ବୋଲି ସମସ୍ତେ ଜାଣିଯିବେ। ଆର ଗୋଟେ ଷ୍ଟ୍ରଙ୍ଗ ରିକଲ୍ ଭ୍ୟାଲ୍ୟୁ ଅଛି, ପ୍ରିମିୟମ ଆଉ ମାସ୍ ମାର୍କେଟ ପ୍ରେଜେନ୍ସ ଅଛି। ଆଉ ଇଣ୍ଡିଆର ବିୟର କନଜମ୍ପସନ ବଢୁଛି। ଯେତେ ଲୋକଙ୍କର ଟଙ୍କା ବଢିବ, ରୋଜଗାର ବଢିବ, ସେତେ ଲୋକ ଲିକ୍ୟୁର କନଜମ୍ପସନ କରିବେ। ତେଣିକି ସେ ମଦ ହଉ କି ବିୟର ହଉ କି ଯାହା ହଉ। ତା ସାଙ୍ଗରେ ଗୋଟେ ଅକେଜନାଲ ବି ରହିଛି, ବାହାଘରରେ ଲୋକ ମଦ ପିଇବେ। ତ ଏମିତି ଏଇଭଳିଆ ରହିଛି। ତ ଇଏ ଯୋଉ ମାର୍କେଟଟା, ଇଏ କେବେ କୋଲାପ୍ସ କରିବନି। ବର୍ଷା ହଉ, ଖରା ହଉ, ଶୀତ ଦିନ ହଉ, ତ ଇଏ ଜିନିଷ ଏମିତି ଚାଲିଥିବ। ତ ଇଣ୍ଡିଆର ଯୋଉ ବିୟର ମାର୍କେଟ ଅଛି ବା ଆଲକୋହଲ ମାର୍କେଟ ଅଛି, ଇଏ ଦ୍ରୁତ ଗତିରେ ବଢୁଛି। ଇଏ କମ ହବାର ସମ୍ଭାବନା ନାହିଁ। ପ୍ରିମିୟମାଇଜେସନ ଆଉ ଅର୍ବାନାଇଜେସନ ଯେତେ ବଢି ବଢି ଚାଲିବ, ତ ଏଭଳିଆ ମାର୍କେଟ ସେତେ ବଢି ବଢି ଯିବ। ତା ସାଙ୍ଗରେ ବିୟରର ମାର୍କେଟ ଲିଡର ହଉଛି ୟୁନାଇଟେଡ୍ ବ୍ରୁୱରିଜ୍। ମେଜର ରିସ୍କ କ'ଣ ରହୁଛି ଇଏ କମ୍ପାନୀରେ? ତମେ ଯଦି ଟଙ୍କା ଲଗେଇବାକୁ ଚାହିଁବ, ମେଜର ରିସ୍କ କ'ଣ ରହୁଛି? ଗଭର୍ଣ୍ଣମେଣ୍ଟ ରେଗୁଲେସନ ରିସ୍କ, ଯେମିତିକି ବିହାର ଆଉ ଆମର ଗୁଜୁରାଟରେ ଲୋକ ମଦ ପିଇବା ବ୍ୟାନ୍ ହେଇଯାଇଛି, ତ ସେଠି ଚୋରାରେ ମଦ କାରବାର ହଉଛି। ତ ସିଏ ଗୋଟେ ଜିନିଷ। ମାର୍ଜିନ ପ୍ରେସର ରହିଛି ଏବେ। କାରଣ କ'ଣ? ଅଇଖା କମ୍ପାନୀ କହିଛି ଯେ ପାଖାପାଖି 400ରୁ 500 କୋଟି ଟଙ୍କା ପର୍ଯ୍ୟନ୍ତ ଫରକ ଆସିପାରେ ତାଙ୍କ ପ୍ରଫିଟ ମାର୍ଜିନରେ। କାରଣ କ'ଣ? ର ମେଟେରିଆଲ କଷ୍ଟ ବଢୁଛି, ସେଥିପାଇଁ ଅପରେଟିଂ ମାର୍ଜିନ ବି କମିବ। ଆଉ କ'ଣ? ଯୋଉ ଗ୍ଲାସ ବ୍ୟବହାର ହଉଛି, ଗ୍ଲାସ ବା ଆଲୁମିନିୟମ ପ୍ୟାକେଜିଂ ଯୋଉଟା ବିୟରରେ ବ୍ୟବହାର ହଉଛି, ତାର ବି ଦାମ ବଢି ବଢି ଯାଉଛି। ତା ସାଙ୍ଗରେ ଟ୍ରାନ୍ସପୋର୍ଟେସନ କଷ୍ଟର ପ୍ରେସର ରହିବ, କାରଣ ପେଟ୍ରୋଲ ରେଟ୍ ବଢୁଛି। ତ ବିୟରକୁ ଏ ଜାଗାରୁ ସେ ଜାଗା ନେବା ପାଇଁ ଟ୍ରାନ୍ସପୋର୍ଟେସନ କଷ୍ଟ ଅଧିକା। ତା ସାଙ୍ଗରେ ଅପରେଟିଂ କଷ୍ଟ ବି ଅଧିକା, କାରଣ ବିୟରକୁ ସେମିତି ଆଣି ରଖିଲେ ହବନି, ବିକିବା ପାଇଁ ତାକୁ ଫ୍ରିଜରେ ରଖିବାକୁ ପଡେ। ତ ସିଏ ବି ଗୋଟେ କଷ୍ଟ ତମକୁ ଆଖି ଆଗରେ ରଖିବାକୁ ପଡିବ। ଆଉ ଗୋଟେ ସିଜନାଲ ଡିମାଣ୍ଡ ଆର ରହିଛି। ତା ମାନେ କ'ଣ? ସମର ସିଜନ ରେ ଅଧିକା ସେଲ୍ ହବ, ମାନେ ଖରା ଦିନେ ଲୋକ ବିୟର ଅଧିକା ପିଇବେ। ଫେଷ୍ଟିଭାଲ ସିଜନ, ଯେମିତିକି ହୋଲି ହେଲା କିମ୍ବା ବାହାଘର ସିଜନ ଆସିଲା, ସେଥିରେ ବିୟରର ଡିମାଣ୍ଡ ବଢିବ। ଆଉ ୱେଦର କଣ୍ଡିସନ ଉପରେ ବି ନିର୍ଭର କରେ। ଶୀତ ଦିନେ ଲୋକ ବେଶୀ ବିୟର ପ୍ରିଫର କରନ୍ତି ନାହିଁ, ଅଲଗା ହାର୍ଡ ଡ୍ରିଙ୍କ ପିଇବାକୁ ଭଲ ପାଆନ୍ତି। ତାପରେ କମ୍ପିଟିସନ ବଢି ବଢି ଯାଉଛି, ଯେମିତିକି ଆଉ ଗୋଟେ କମ୍ପାନୀ ଅଛି। ଏ ବହୁତ ପ୍ରକାର କମ୍ପାନୀ ଅଛି, ଛାଡ଼ ବିୟରର। କିନ୍ତୁ ମନେ ରଖ, ଇଏ ହଉଛି ମାର୍କେଟ ଲିଡର କିଙ୍ଗଫିସର, କିନ୍ତୁ ଅଲଗା କମ୍ପାନୀ ଆସିକି ଆ ମାର୍କେଟଟାକୁ ଡାଉନ କରୁଛନ୍ତି। ଷ୍ଟକ୍ ମାର୍କେଟ ଯଦି ଦେଖିବାକୁ ଯିବ, ଷ୍ଟକ୍ ମାର୍କେଟରେ ବିୟରର ମାର୍କେଟ ଲିଡର ହଉଛି ୟୁନାଇଟେଡ୍ ବ୍ରୁୱରିଜ୍। ତାର ପ୍ରଡକ୍ଟର ନାଁ ହଉଛି king fisher beer. Strong brand image ଅଛି। ଲଙ୍ଗ ଟର୍ମ ଇଣ୍ଡିଆନ କନଜମ୍ପସନ ଷ୍ଟୋରିକୁ ଏଇଟା କହୁଛି ଯେ ଭବିଷ୍ୟତରେ ଲୋକ ଯେତେ ଟଙ୍କା ବଢିବ, ସେତେ ବିୟର କନଜମ୍ପସନ ବଢିବ। ଆଉ ପ୍ରିମିୟମାଇଜେସନ ଟ୍ରେଣ୍ଡ, ଲୋକ ଯିବେ, ପବ୍ ଯିବେ, ପାର୍ଟି କରିବେ, ଅଙ୍ଗ କରିବେ, ସଙ୍ଗ କରିବେ, ସବୁଥିରେ ବିୟରର ଆବଶ୍ୟକତା ରହିଛି। କିନ୍ତୁ ଏବେ କ'ଣ? ଏବେ ଷ୍ଟକଟା ହାଇ ଭ୍ୟାଲୁଏସନ ରହିଛି, କାରଣ ଲୋକ ଆଗକୁ ଟାର୍ଗେଟ କରୁଛନ୍ତି, ତ ଅଧିକା ଟଙ୍କା ଦେଇକି ସେ ଷ୍ଟକ୍ କିଣୁଛନ୍ତି। ସେଥିପାଇଁ ଏବେ ପି ଭ୍ୟାଲୁଏସନ ଅଧିକା ଅଛି, 90 ଉପରେ ଅଛି। ତ ଏବେ ଯୋଉ ପ୍ରଫିଟ ପ୍ରେସର, ପ୍ରଫିଟ ମାର୍ଜିନର ପ୍ରେସର ରହିବ, ଆପରେ ଷ୍ଟକଟା ଆହୁରି କମିପାରେ, ଆହୁରି କରେକ୍ଟ ହେଇପାରେ। ତ ତମେ ଆ ଉପରେ ଗୋଟେ ଆଇଡିଆ ରଖିଥାଅ, ଆଗକୁ ସବୁବେଳେ ଟ୍ରାକ୍ କରୁଥାଅ। ଯୋଉ ସମୟରେ ତମେ କିଣିବା ପାଇଁ ଦେଖିବ ଯେ ଏଇଟା ପ୍ରପର କଣ୍ଡିସନକୁ ଆସିଲା, ସେତେବେଳେ ବୁଝି ବିଚାରିକି କିଣିବ। ତମକୁ ଏ ଭିଡିଓରେ ଇନଭେଷ୍ଟମେଣ୍ଟ ଆଡଭାଇସ୍ ଦିଆଯିବ ନାହିଁ। ସର୍ଟ ଟର୍ମରେ ଦେଖିବାକୁ ଗଲେ, ଏ ଯୋଉ ନ୍ୟୁଜ୍ ସବୁ ଚାଲିଛି ଆଉ ଦରଦାମ ବୃଦ୍ଧି ପାଉଛି, ତା ଯୋଗୁରୁ ଏ ଷ୍ଟକଟା କ'ଣ ହେଇପାରେ ଯେ ଭୋଲାଟାଇଲ ହେଇପାରେ, କେତେବେଳେ ବଢିବ, କେତେବେଳେ କମିବ। କିନ୍ତୁ ଭବିଷ୍ୟତରେ ଆର ଗୋଟେ ଭଲ ଚାନ୍ସ ଅଛି ଆଗକୁ ବଢିବାର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହବ ନେକ୍ସଟ ଭିଡିଓରେ, ଆଉ ଗୋଟେ କମ୍ପାନୀର ଆମେ ଆନାଲିସିସ୍ କରିବା। Thank you very much.